ଦେଲାନି ପ୍ରଶାସନ। ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ସରୋଡ଼ା ବ୍ଲକ ସରବାଡ଼ି ପଞ୍ଚାୟତ ଲଙ୍ଗଳଝୁଳି ଗ୍ରାମର। ଗାଁର ମହିଳା, ଶିଶୁ, ପୁରୁଷ ସମସ୍ତେ ଏକଜୁଟ ହୋଇ ହାତରେ କୋଡ଼ି କୋଦାଳ ଧରି ନିଜ ଗାଁ ରାସ୍ତାକୁ ମରାମତି କରୁଛନ୍ତି। ଏହି ରାସ୍ତାଟି ଖାଲଖମାରେ ଭର୍ତ୍ତି। ବର୍ଷ ସାରା ଏଠାରେ ପାଣି କାଦୁଅ ଜମି ରହୁଛି। ରାସ୍ତା ଦେଇ ଯାନବାହନ ଯିବା ତ ଦୂରର କଥା, ଚାଲିଯିବା ବି କଷ୍ଟକର। ଏଠାରେ ଦୀର୍ଘ ବର୍ଷ ଧରି 20 ପରିବାର ରହି ଆସୁଛନ୍ତି। ଏମାନଙ୍କ ପାଇଁ ଏବେ ନିତିଦିନିଆ ରାସ୍ତା ପାଲଟିଛି ମରଣ ଯନ୍ତା। ବର୍ଷା ଦିନ ଆସିଲେ ଏହି ରାସ୍ତା ଦେଇ ଚାଲି ଚାଲି ଯିବା କଷ୍ଟକର ହେଉଥିବାରୁ ପିଲାଙ୍କ ସ୍କୁଲ ଯିବା ବନ୍ଦ ହେଉଛି। ଗାଁକୁ ଏହି ଗୋଟିଏ ମାତ୍ର ମୁଖ୍ୟ ରାସ୍ତା ଥିବାରୁ ମେଡିକାଲ, ବ୍ଲକ, ବଜାର ଯିବା କଷ୍ଟକର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆମେ ସେ ଜଗିଲୁ, ସମସ୍ତେ ଜଗି ଜବତି କଲୁ, ଚାଲୁନି ତ ସାର, ଖାଲି ତମେ ଗୋଟେ ଗାଡ଼ି ନେଇକି ଦେଖିକି ପଡ଼ିଛ, ହେଇପାରିଲାନି, ପଡ଼ିଲେ ଗୁଣ୍ଡ ହେଇଯିବ। ତା'ପରେ ଆଉ ଥରେ କହିଲୁ, କହିଲେ ବୋଲେ ହଁ ହବ। ତା'ପରେ ଯେତେବେଳେ ସ୍କୁଲରେ ସବୁ ଲକଡାଉନ ଲୋକ ରହିଲେ କି ସେଥିରେ ମୁଁ ବୋଲି ଆଣ୍ଠୁ ଆଣ୍ଠୁ ଖାଲ ହେଇଛି, କେତେ ଗାଡ଼ି ହେଲେ ପକାରେ ବେଲା ପରେ ପକେଇବେ ପକେଇପାରିନି। ସେ ବସନ୍ତ କହିଲା, କାନୁ କହିଲା, ଏମୁଲେ ଥର ଦୁଇ ଥର ନେଇ କହିଲେନି, ସାର୍ କହିଲେ କହିଲେନି ବେଲା କରୁଛି ଦ୍ୱାରା ସେମାନେ ବୋଲେ କିଛି ନାହିଁ, ଆପଣ ତମେ ତ ଆସୁନ ଗୋଟେ ଥର ଦେଖିବା ପାଇଁ। ଆଉ ତାଙ୍କେ କହିଲେ, ନେତା କହିଲେ ସିଏ ଆସ୍ତା ନିଶ୍ଚିନ୍ତ ଆସ୍ତା, ତାଙ୍କର କାମ ଦେଖିଲେ ଖଣ୍ଡିଆ ସେମାନେ ନାହିଁ କହୁଛନ୍ତି। ଆମର ସୋରଡ଼ା ବ୍ଲକ, ଆମେ ଛୋଟରୁ ବଡ଼ ହେଲୁଣୁ ଏମିତି ଜାଗା ଦେଖୁଛୁ, ରାସ୍ତାଘାଟ କିଛି ନାହିଁ, ଆମେ ଟିଉସନ୍ ଯାଇପାରୁଛୁ ନା ସ୍କୁଲ ଯାଇପାରୁଛୁ। ଆମ ବଡ଼ ଭାଇମାନେ ସ୍କୁଲ କଲେଜ ସ୍କୁଲରୁ କଲେଜ ଗଲେଣି, ହେଲେ ବି ମଧ୍ୟ ହେବାକୁ ନାହିଁ ରୋଡ଼। ସରୋଡ଼ା ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଏହି ଗାଁ। ସବୁ ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଏହି ଗାଁକୁ ମାଟି ମୁଠାଏ ବି ପକାଯାଉନଥିବା ଅଭିଯୋଗ ହୋଇଛି। 5 ବର୍ଷ ପୂର୍ବରୁ ପ୍ରଶାସନ ମାଟି ରାସ୍ତାଟିଏ ନିର୍ମାଣ କରିଥିଲା, ସେବେଠାରୁ ଗାଁକୁ ରାସ୍ତା ନିର୍ମାଣ ହୋଇନି। ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇବା ପରେ କେହି ନ ଶୁଣିବାରୁ ନିଜ ହାତରେ ନିଜ ଗାଁ ରାସ୍ତା ମରାମତି କରିଥିବା କହିଛନ୍ତି ଗ୍ରାମବାସୀ। ଆମେ ତ କୁଆଡ଼େ ଯାଇପାରୁନୁ, ଆସିପାରୁନୁ, କ'ଣ କରୁ, ପିଲାମାନେ ପଢ଼ିବା ପାଇଁ ହଇରାଣ, ଯିବା ପାଇଁ ହଇରାଣ, ଆଉ ଟିକିଏ ବସା ହେଲେ ପିଲାମାନେ ଯାଇପାରୁନି। ପେସେଣ୍ଟ ନେବା ପାଇଁ ଖାଲି ଧରିକି ଯାଉଛୁ, ଦୌଡ଼ା କରି ଧରିଗଲେ ଗାଡ଼ିରେ ଯାଉଛନ୍ତି। ପିଲାମାନେ ତ ସ୍କୁଲ ଯିବାକୁ ହଇରାଣ, ଆଉ ଟିକିଏ ବସା ହେଲେ ପିଲାମାନେ ଯାଇପାରୁନାହାନ୍ତି। ଏ 4 ମାସ ପିଲାମାନେ ସ୍କୁଲ ପୁରା ବନ୍ଦ, ସ୍କୁଲ ଟିଉସନ୍ ବନ୍ଦ। ଗାଁର ସମସ୍ୟା ହେଉଛି ଯେ ଆମ ଗାଁଟା ବହୁତ ବର୍ଷ ହେଲା ଆମ ଗାଁର ଏମିତି ଅସୁବିଧା ଅଛି। କାଦ ରୋଡ଼ ତ ଦେଖୁଛନ୍ତି, ଏବେ ରୋଡ଼ କିଛି ନାହିଁ, କାଦ ସଦାବେଳେ ହୋଇଥାଉଛି। ପିଲାମାନେ ସ୍କୁଲ କଲେଜ କିମ୍ବା କେଉଁଠି ଯାଇପାରୁନାହାନ୍ତି ଦୀର୍ଘ, ଏହା ପ୍ରାୟ ଆଗାମ ପୁରୁଷ ମାନଙ୍କ 100 ବର୍ଷ ହେଲାଣି ଏହା ସମସ୍ୟା ଦେଖାଯାଉଛି। ବର୍ଷା 4 ମାସ ତ କାଦ ହେଉଛି ସଦାବେଳେ, ପିଲାମାନେ ଯାଇପାରୁନାହାନ୍ତି, ଆମେ ମଧ୍ୟ ଯାଇପାରୁନୁ। ତେଣୁ ଆମେ ନିଜ ପଇସାରୁ, ନିଜ ହାତରୁ ଏ କାମଟା କରୁଛୁ, କାଦ କାଦ ପାଇଁ ହୁଏତ ଅସୁବିଧା ହେଲେ ମାଟି କାଦ ଜାଗା ଯାଉଛୁ, ସ୍କୁଲକୁ ବଦ୍ରାବାଡ଼ି ଯାଇପାରୁନୁ, ବଦ୍ରାବାଡ଼ି ନାହିଁ, କିଛି ନାହିଁ, କ'ଣ ସେ ଦିଗରେ ମଧ୍ୟ ନାହିଁ, ଭୂଇଁକି ନେଉଛୁ, ଆଗା ଯେଉଁ ଅଫିସ ଯାଉଛି ଭୂଇଁ ନେଉଛୁ, କିଏ ଦେଉଛି କ'ଣ, କିଛି ଦେଉନାହାନ୍ତି। 10 ଜଣ ମଧ୍ୟ ପାଠ ପଢ଼ୁଛନ୍ତି, ପିଲା ଯାହା ପଢ଼ୁଛନ୍ତି, ଆଉ ପିଲା ପଢ଼ୁଛନ୍ତି, ଆଉ ତାଙ୍କ ଚାକିରି ନେବାକୁ ପଡ଼ୁଛି, ଆଉ ପେସେଣ୍ଟ ଯଦି ପଡ଼ିଗଲା ଭୂଇଁକି ନେବାକୁ ପଡ଼ୁଛି। ଏହି ଗ୍ରାମ ଉପରେ କେବେ ପଡ଼ୁଛି ପ୍ରଶାସନର ଶୁଭ ଦୃଷ୍ଟି, କେବେ ଗାଁ ଲୋକଙ୍କୁ ମିଳିବ ପକ୍କା ରାସ୍ତା, ତାକୁ ହିଁ ଅପେକ୍ଷା। ଗଞ୍ଜାମ ସରୋଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।